ଏକ ସୁନ୍ଦର ସବୁଜ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ, ରାନୁ ଚଢ଼େଇ ଓ ସୋନି ଚଢ଼େଇ। ରାନୁ ଚଢ଼େଇ ଥିଲା ବହୁତ ପରିଶ୍ରମୀ, ସତ୍ୟପ୍ରିୟ ଓ ଶାନ୍ତଶିଷ୍ଟ ସ୍ୱଭାବର। ଆଉ ସୋନି ଚଢ଼େଇ ମଧ୍ୟ ଭଲ ମନର ଥିଲା, କିନ୍ତୁ ସେ କେବେ କେବେ ଅଧିକ ପାଇବାର ଇଚ୍ଛା ରଖୁଥିଲା। ସେହି ଜଙ୍ଗଲର ଅନ୍ୟ ପାଖରେ ଏକ ପୁରୁଣା ବଡ଼ ବୃକ୍ଷ ଥିଲା। ସେଠାରେ ରହୁଥିଲା ଏକ ଦୁଷ୍ଟ ପେଚା। ପେଚାଟି ବହୁତ ଚାଲାକ, ଲୋଭୀ ଓ ଅନ୍ୟମାନଙ୍କୁ ଠକିବାରେ ତାକୁ ଆନନ୍ଦ ମିଳୁଥିଲା। ସେ ସବୁବେଳେ ଚେଷ୍ଟା କରୁଥିଲା କେମିତି ଅନ୍ୟମାନଙ୍କୁ ଠକି କାମରେ ଲଗାଇ ସେମାନଙ୍କର ଦାନ ସବୁ ନିଜ ପାଖକୁ ଆଣିବ। ଗୋଟିଏ ଦିନ ଜଙ୍ଗଲରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥାର ପ୍ରଚାର ଖେଳିଗଲା। ସମସ୍ତେ କହିବାକୁ ଲାଗିଲେ ଯେ ଗୋଟିଏ ସ୍ୱର୍ଗରୁ ପରୀ ଆସି ଏହି ଜଙ୍ଗଲ ଭିତରେ କୋଉଠି ଗୋଟିଏ ସୁନା ଡବା ଓ ରୂପା ଡବା ପକାଇ ଦେଇ ଚାଲି ଯାଇଛି। ଆଉ ସେ ସୁନା ଡବାକୁ ଯିଏ ପାଇବ ତାର ଧନ ସମ୍ପତ୍ତି ବଢ଼ିବାକୁ ଲାଗିବ, ଆଉ ରୂପା ଡବାକୁ ଯିଏ ପାଇବ ତାର ଘରେ ସୁଖ ଓ ସମୃଦ୍ଧି ବଢ଼ିବାକୁ ଲାଗିବ। କିନ୍ତୁ ଏହା କେବଳ ଯେଉଁ ପକ୍ଷୀ ସତ୍ୟବାଦୀ ଓ ନିର୍ଲୋଭ ତାକୁ ହିଁ ମିଳିବ। ରାନୁ ଓ ସୋନି ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ରାନୁ କହିଲା, ମୋତେ ଏସବୁ ଡବା ଦରକାର ନାହିଁ, ମୁଁ ମୋ ପରିଶ୍ରମରେ ଖୁସି ଅଛି। କିନ୍ତୁ ସୋନି ଭାବିଲା, ଆରେ ଯଦି ମୋତେ ଏହି ରୂପା ଡବାଟି ମିଳିଯାଏ ତାହେଲେ ଜଙ୍ଗଲରେ ସୁଖ ସମୃଦ୍ଧି ଫେରି ଆସିବ। ରାନୁ ଓ ସୋନି ଚଢ଼େଇର କଥା ସବୁ ଦୁଷ୍ଟ ପେଚା ଶୁଣୁଥିଲା। ଆଉ ସେ ମନେ ମନେ ହସି କହିଲା, ଆରେ ମୁଁ ଯାଉଛି, ଏଇ ଦୁଇ ଚଢ଼େଇଙ୍କୁ ମୁଁ ବ୍ୟବହାର କରି ସୁନା ଡବାଟିକୁ ମୁଁ ନେଇଯିବି। ରୂପା ଡବା ମୋର ଦରକାର ନାହିଁ। ଦୁଷ୍ଟ ପେଚା ଆସି ରାନୁ ଆଉ ସୋନି ଚଢ଼େଇକୁ କହିଲା, ଆରେ ଚଢ଼େଇ, ମୁଁ ସେ ଡବାର ରାସ୍ତା ଜାଣିଛି, କିନ୍ତୁ ରାସ୍ତା ବହୁତ ଭୟଙ୍କର। ରାନୁ ଚଢ଼େଇ ସତର୍କ ହୋଇ କହିଲା, ଯାହା ଲୋଭରେ ମିଳେ ତାହା ସବୁବେଳେ ବିପଦରେ ପରିପୂର୍ଣ୍ଣ ଥାଏ। ସୋନି ଚଢ଼େଇ ରାନୁ ଚଢ଼େଇ କଥା ନ ଶୁଣି ପେଚା ସାଙ୍ଗରେ ଗଭୀର ଜଙ୍ଗଲ ଭିତରକୁ ଯିବାକୁ ବାହାରି ପଡ଼ିଲା। ରାନୁ ମଧ୍ୟ ତା ସାଙ୍ଗକୁ ଏକା ନ ଛାଡ଼ି ସେମାନଙ୍କ ସାଙ୍ଗରେ ଚାଲିଗଲା। ତିନି ଜଣ ଯାକ ଭୟଙ୍କର ଜଙ୍ଗଲ ଭିତରକୁ ଚାଲିଗଲେ। ସେଠାରେ ଗୋଟିଏ ଗୁମ୍ଫାର ଦ୍ୱାର ମୁହଁଟି ଉଜ୍ଜ୍ୱଳ ଦେଖାଗଲା। ଆରେ ଚଢ଼େଇ, ଏହି ଗୁମ୍ଫା ଭିତରେ ସୁନା ଡବା ଓ ରୂପା ଡବା ଅଛି। ସେମାନେ ତିନି ଜଣ ଯାକ ଗୁମ୍ଫା ଭିତରକୁ ପଶିଗଲେ। ସେମାନେ ଦେଖିଲେ ଗୋଟିଏ ଡବା ସୁନାରେ ଚକମକ କରୁଥିଲା, ଆଉ ଗୋଟିଏ ଡବା ରୂପାରେ ଚକମକ କରୁଥିଲା। ପେଚା ଆଗ ପଛ କିଛି ବିଚାର ନ କରି ତରତର ହୋଇ ସୁନା ଡବାଟିକୁ ଧରି ପକେଇଲା ଆଉ ଖୋଲିଦେଲା। ସେ ଡବା ଖୋଲିବା ମାତ୍ରେ ସେ ଡବା ଭିତରୁ ବିଷାକ୍ତ କଳା ଧୂଆଁ ବାହାରିଲା, ଆଉ ପେଚା ଆଖି ସେହି ଧୂଆଁରେ ଅନ୍ଧ ହୋଇଗଲା। ଆଉ ସେ ଭୂମିରେ ପଡ଼ି ଚିତ୍କାର କଲା, ଆରେ ମୁଁ ମରିଗଲି, ଏ ବିଷାକ୍ତ ଧୂଆଁ ମୋତେ ଅନ୍ଧ କରିଦେଲା। ସୋନି ଚଢ଼େଇ ଧୀରେ ଧୀରେ ରୂପା ଡବାଟିକୁ ଛୁଇଁଲା। ରୂପା ଡବାଟି ଖୋଲିଲାନି, କିନ୍ତୁ ସେଥିରୁ ଏକ ସୁନ୍ଦର ଉଜ୍ଜ୍ୱଳ ଆଲୋକ ବାହାରିଲା ଓ ଜଙ୍ଗଲ ସାରା ସୁଖ ଶାନ୍ତି ଖେଳିଗଲା। ଆହତ ପେଚାର ଆଖି ମଧ୍ୟ ଭଲ ହୋଇଗଲା। ପେଚା ନିଜର ଭୁଲ ବୁଝିପାରିଲା ଆଉ ରାନୁ ଓ ସୋନି ଚଢ଼େଇକୁ କ୍ଷମା ମାଗିଲା। ଲୋଭ ମୋତେ ଅନ୍ଧ କରିଦେଇଥିଲା। ଚଢ଼େଇ, ମୋତେ ତୁମେ ଦୁଇ ଜଣ କ୍ଷମା କରିଦିଅ। ରାନୁ ଓ ସୋନି ଚଢ଼େଇ ମଧ୍ୟ ପେଚାକୁ କ୍ଷମା କରିଦେଲେ। ସେଦିନଠାରୁ ଜଙ୍ଗଲରେ ସବୁ ପକ୍ଷୀ ଶିଖିଲେ, ସୁନା ଓ ରୂପା ଡବାଠାରୁ ମଧ୍ୟ ବଡ଼ ବଳବାନ ହେଉଛି ସତ୍ୟ, ସନ୍ତୋଷ ଓ ଭଲ ମନ। ଏହି ଗପରୁ ଆମେ ନୀତି ଶିକ୍ଷା ଏଇଆ କଲେ ଯେ ଲୋଭ ମନୁଷ୍ୟକୁ ଧ୍ୱଂସ କରେ, କିନ୍ତୁ ସତ୍ୟ ଓ ନିଷ୍ଠା ଜୀବନକୁ ସୁନ୍ଦର କରେ।